ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେମାନେ ସାଙ୍ଗମାନଙ୍କ ସହିତ ବାହାରିଛୁ ଏକ ବଣଭୋଜିରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବହୁତ ସାରା ମଜାମସ୍ତି। ଆମେ ବର୍ତ୍ତମାନ ଯାଉଛୁ ଟାଙ୍ଗୀସ୍ଥିତ ପ୍ରମୋଦ ଉଦ୍ୟାନକୁ। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। କ'ଣ ଖାଇବ ହିମା ଛାଇ? ଓ ହିମା ଛାଇ କ'ଣ ଖାଇବ? ହଁ।
ଆମେମାନେ ନାଚ ଗୀତ ସାରିଲା ପରେ ଆମର ପ୍ରମୋଦ ଉଦ୍ୟାନରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ ଉଦ୍ୟାନର ଭିତରର ଭିୟୁ ମାନଗୁଡ଼ାକ। ଆମେ ବର୍ତ୍ତମାନ ଆସି ପହଞ୍ଚି କରିଛୁ ଆମ ପିକନିକ୍ ସ୍ପଟରେ। କେତେ ସୁନ୍ଦର ପାହାଡ଼। ହଁ ବର୍ତ୍ତମାନ ପହଞ୍ଚାଇଛୁ, କୋଉଠି ଆସି ଡେଷ୍ଟିନେସନ? ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ପ୍ରମୋଦ ଉଦ୍ୟାନରେ। ଏଠି ଆମର ଭାଗ୍ୟ ଭାଇ ଅଛନ୍ତି, ଏଠି ଭାଗ୍ୟ ଭାଇ କଣ କହିବ, ଏଠି ମିଶ୍ର ଭାଇ ଅଛନ୍ତି। ଆସି ପହଞ୍ଚିଲୁ, ଆମେ ଯିବା ଟିଫିନ କରିବା, ତାପରେ ଆଗକୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ଚାଲିବ, ଜାରି ରହିବ। ହଁ ଏପଟେ ବି ଦେଖେଇ ଦିଅ ସୁଜି ଆଉ ଆସି ପହଞ୍ଚାଇଛନ୍ତି ଆମ କତିରେ। ବର୍ତ୍ତମାନ ମିଶ୍ର ବାବୁ ଆମର ଆସୁଛନ୍ତି। କଣ ବହୁତ ମନୋରମ ପରିବେଶ, ଭାଇଙ୍କ ସହିତ ଆମେ ଦେଖନ୍ତୁ ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି। କାର ଯଦିଓ ଥୁଆ ହେଇଛି କିନ୍ତୁ ବହୁତ ସୁନ୍ଦର ଜାଗା, ପାହାଡ଼ ଅଛି ସେପଟେ, ହାତୀ ଚଲା ରାସ୍ତା, ଏଇଟା ଆଗରେ ଗୋଟେ ହ୍ରଦ ଗୋଟିଏ ଅଛି, ଛୋଟିଆ ହ୍ରଦ। ହାତୀ ଆଇଲେ ତମର କଣ କରିବ? ହାତୀ ସିଏ ତ ସତ କଥା, ଆମେ ଭାଇ ହାତୀଙ୍କର ହାତୀ ଜାତି ଭାଇ ଟିକେ ପାଖାପାଖି, କିନ୍ତୁ ଫିର୍ ବି ବହୁତ ଭଲ ଲାଗୁଛି। ଭାଇ ଆମର କ୍ୟାମେରା ପଛର ନାୟକ ଯିଏ ଅଛନ୍ତି, ତାଙ୍କର ପ୍ରରୋଚନାରେ ପଡି ଆମେ ବର୍ତ୍ତମାନ କିଛି କହିବାକୁ ଉଦ୍ୟତ। ଶୁଣ, ହାତୀ ଆଇଲେ ସେ କହିବ ମୋ ପୁଅ ଇଏ ଗେଲ କରିକି ଯିବ ତମକୁ, ହାତୀ କଣ କରିବ? ଏଠି ଆମର ଅଛି ମେଷ୍ଟ ଏଲିଜିବୁଲ ବ୍ୟାଚଲର, ଇଏ ଦାଦା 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 ଏଇ ସୁରଜ ଆଇଲା ଆମର। ହଁ ହଁ ମିଳିବ, ଗଲା ବେଳକୁ ପାଇବା ତାକୁ। ଅତି ସୁନ୍ଦର। ଆଉ କଣ କେମିତି ଲାଗୁଛି ଆସିକିରି? ଅତି ସୁନ୍ଦର ସୁନ୍ଦର ଫୁଲ, ଠିକ ମିଶ୍ର ବାବୁଙ୍କ ଭଳି ହେଇଛି, ମିଶ୍ର ବାବୁଙ୍କ ମୁହଁ ଭଳି ଏ ଗେଣ୍ଡୁ ଫୁଲ ସେଇ ସାଇଜ୍ ରହିଛନ୍ତି, ଠିକ ସାଇଜ୍ ମ୍ୟାଚ୍ କରିଛି। ହଁ ହାତୀରେ ହାତୀ ଆସିଲେ ଆମର ଟେନସନ ନାହିଁ, ତମେ ଅଛ ହାତୀଙ୍କର ମାନେ ପିଲା ନା, ଆମର ଟେନସନ କିଛି ନାହିଁ, ହାତୀକି ଆମର ଡର ନାହିଁ। ଯେତେବେଳେ ହାତୀର ପୁଅ ଆମ ସାଙ୍ଗରେ ଅଛି ତାହେଲେ ହାତୀ ଆମର କଣ କରିବ, କଣ କରିବ? ଭାଗ୍ୟ ବାବୁ, ଭାଗ୍ୟ ବାବୁ କଣ କହୁଛ କୁହ। ଆଜ୍ଞା ଆଦର୍ଶ କଣ କହୁଛ, ଦାଢ଼ି ହବା କଣ କହୁଛ କୁହ? ଏନ୍ଜୟ କରୁଛୁ ଆଜ୍ଞା, ପ୍ରମୋଦ ଉଦ୍ୟାନ ବଢ଼ିଆ ଜାଗା ହେଇଛି, ଆପଣମାନେ ସମସ୍ତେ ଆସନ୍ତୁ, ଆଜ୍ଞା ଏନ୍ଜୟ କରନ୍ତୁ। ମାନେ ଆମର ଲେକ୍ ସହିତ ମାଉଣ୍ଟେନ୍ ଭ୍ୟୁ ବି ଅଛି, ଭଲ ଏଇ ଶୀତ ଦିନଟା ବଢ଼ିଆ ଲାଗିବ ପରିବେଶଟା। ହଁ ଇଏ ଆମ କାଳିଆ ଭାଇ, ଇଏ କାଳିଆ ଭାଇ, କାଳିଆ କଣ କୁହ, ତମେ ସିନିୟର ଲୋକ କଣ କହୁଛ କୁହ, ଇଏ ଜାଗାକୁ ଆଇଛ କେମିତି କଣ ଲାଗୁଛି? ଏ ଜାଗା ବହୁତ ବଢ଼ିଆ ଲାଗୁଛି, ବଢିଆ ଲାଗୁଛି, ଫୁଲ୍ ଏନ୍ଜୟ କରୁଛ? କାଳିଆ ଭାଇ ଆମର ଏଇ 60ରେ ପହଞ୍ଚିଲେଣି, 60 ଦଶକର ଲୋକ ସିଏ, ଏମିତି ସବୁ ଆସିଛନ୍ତି ଆମେ ପିଲା ବୁଢ଼ା ସମସ୍ତେ, ଏଇଠି ଆମ ଭାଇମାନେ ସବୁ ଚାଲିଛି, ଗୋଡ଼େ ମିଶ୍ର ବାବୁ ଦେଖନ୍ତୁ ପ୍ରମୋଦ ଉଦ୍ୟାନର ଭିୟୁ। ପାହାଡ଼ ତଳେ ଏଠି ପାଣିଟା ଜମିକି ରହିଛି, ଆମର ସବୁ ପିଲା ଏଠି ଅଛନ୍ତି ରେଡ଼ି। ହଁ କ'ଣ କହୁନାହାନ୍ତି ଆପଣ ସୁର ବାବୁ, ଇଏ ଆମର ସୁର ବାବୁ ରେଡ଼ି, ଲାଇବ୍ରେରୀ କରୁଛନ୍ତି ରେଡ଼ି ନା? ଅବଶ୍ୟ ପ୍ରମୋଦ ବହୁତ ଭଲ ସ୍ପଟ, ଭଲ ଲାଗୁଛି, ବହୁତ ସୁନ୍ଦର ଜାଗା। କ'ଣ କେମିତି ଲାଗୁଛି ଆପଣ? ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି। ଇଏ ଆମ ମାନେ ସାଙ୍ଗ ସୁର ବାବୁ ମାନେ ରେଡ଼ି, ସବୁବେଳେ ମାଡ଼ି ଚାଲ କହନ୍ତି। ବର୍ତ୍ତମାନ ଆମର ସଞ୍ଜୟ ଭୋଳ, ସନ୍ଧ୍ୟାରେ ଆସିବେ ସଞ୍ଜୟ ଭୋଳ। ବର୍ତ୍ତମାନ କଣ ବୋଡ଼େ ଉପରେ ମିଶ୍ର ବାବୁ କଣ କରୁଛନ୍ତି, କଣ ହଉଛି
थंबनेल ले सेटा वर्तमान विलन बाबू अछंती तांको मिश्रा बाबू थापडे दउ छंती हला कि को कहू विलन को किमते आते लागू छी पडी किमते लागू छी हां प्रमोद उद्यान रो बहुत ही ब्यूटीफुल परिवेश को आपण मानु समस्त को मोर स्वागत देखंदु आज हमर पिकनिक हे छी समस्त एन्जॉय करचंती परिवेश टाइ बहुत सुंदर चारियाडे पर्यटक माने पूरा खचाखच भर्ती आ हमर संग माने पूरा एन्जॉय करकी पूरा डैमेज हे गेलनी आ कोन सब कहउ जंती आसंतु सुनिया बिरंजी बाबू गठु आमे माने सब आसी पहुंचिकरी इटा रे मजा मस्ती करसला परे ठीके क्लांत अनुभव कला हम भाई गुडा भाई हां बोले आउ आ त माने आसंतु ठीके रेस्ट नै जीवा आके आउ के रेस्ट न हो ना को भागे कहउ हां रेस्ट न हो जदी भाई मैंने कौन कौन चाहे बड़ा भाई मैंने अच्छा नहीं समाने जमती कहो जल्दी हमें मुन्ना चिल ये दीदा सानो भाई हमरो सानो भाई मैंने पूरा एंजॉय कर चुन्दी ये सूरज ये बिल्ला भाई आज पूरा एंजॉय करेगी जीवा इधर पूरा डैशिंग स्टार ମୋତେ ଧ୍ୟାନ ମନୋରମ ଦୃଶ୍ୟ ତାର ପାହାଡ଼ର ପଦଦେଶରେ ଝରି ଯାଇଥିବା ପାଣି ଗୁଡ଼ାକ ଜମି ରହିଛି ଯାହାକି ଏକ ହ୍ରଦ ଭଳି ଦେଖାଯାଉଛି ବର୍ତ୍ତମାନ ପିଲା ଗୁପଚୁପ ଖାଆନ୍ତି ବଢ଼ିଆ ଗୁପଚୁପ କେମିତି ପିଲା ନ ଗୁପଚୁପ କେମିତି ଆଇଛି ଏଇ ଗୋଟାଏ ଜାଗା ଯେଉଁ ଜାଗାରେ ସମସ୍ତେ ହାତ ପତେଇକି ଠିଆ ହୁଅନ୍ତି ନାଇଁ କଣରେ ଏଇରେ ଏଇ ଗୋଟାଏ ଜାଗାରେ ହାତ ପତେଇକି ଠିଆ ହୁଅନ୍ତି ନା ନାଇଁ ଆପଣ ସମସ୍ତେ ତ ଦେଖିଲେ ଆମେ ମାନେ କିପରି ମଜାମସ୍ତି କଲୁ ବଣଭୋଜିରେ ଯଦି ଆପଣଙ୍କୁ ଆମମାନଙ୍କର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଏକ ସବସ୍କ୍ରାଇବ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଯଦି ଆପଣ ଲାଟେଷ୍ଟ ନୋଟିଫିକେସନ୍ ଓ ଏଇଭଳି ଭଲ ଭଲ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍କୁ ନିଶ୍ଚିତ ଦେବେ ନମସ୍କାର।